ତାମାନେ ଆଜି ଆମେ ପଢ଼ିବା ଚ୍ୟାପ୍ଟର 4ର ମୋ ଗାଁ ମୋ ଦେଶ। ପହିଲେ ଆଲୁଅ ମୋ ଶିର ଚୁମିଲା ଯହିଁ, ଯାହା କୋଳେ ମୁହିଁ ଜନମି ଥାପିଲି ପାଦ। ଖେଳ କଉତୁକେ ସେ ପାଦ ପ୍ରହାର ସହି, କରିନି ରୋଷ ଯେ ଅଭିମାନ ପ୍ରତିବାଦ। ସୁଶୀତଳ ଜାର ତଡ଼ାଗ ତଟିନୀ ନୀର, ଶିରାର ସତେ ମୋ ଉଷ୍ଣ ଶୋଣିତ ଧାରା। ଜନନୀର ସେ କି ଅମୃତ ସମ କ୍ଷୀର, ସଞ୍ଚାରି ଅଛି ଶକ୍ତି ମୋ ଦେହେ ସାରା। ସମୀରଣ ଯାର ନିଶ୍ୱାସେ ମୋର ଖେଳେ, ଶସ୍ୟ ଯାହାର ପୃଷ୍ଟ ମୁଁ ବଳଶାଳୀ। ସ୍ନେହର ତୈଳେ ପ୍ରିୟ ପରିଜନ ମିଳେ, ଜୀବନ ଦୀପ ମୋ ନୀତି ଯେ ରଖି ଜାଳି। ତୋଟା ନଈ ପଠା ସକାଳ ସଞ୍ଜେ ହସି, କନକ କିରଣେ ରଞ୍ଜଇ ଯେବେ ରବି। ତରୁ ଛାଇ ତଳେ ବିଜନ ବିଳାସେ ବସି, ଭୁଲିଛି ନିଜକୁ ନିରେଖି ଯା ଚାରୁ ଛବି। ଏଠାରେ କବି କହିଛନ୍ତି, ଆମମାନଙ୍କର ଖେଳକୁଦ କରୁଥିବା ପାଦର ପ୍ରହାର ସହିବି ଆମ ଗାଁର ମାଟି କେବେ ବି ଆମ ଉପରେ ରାଗ, ରୋଷ, ଅଭିମାନ କରିନି। କେବେ ରାଗିଯାଇ ପ୍ରତିବାଦ ମଧ୍ୟ କରିନି। ତା ଉପରେ ଆମେ ଖେଳକୁଦ କରିଥାଉ ବି। ଗାଁର ମାଟି ପାଣି ପବନ ଖାଇ ମୋ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ମୋର ଶରୀରର ପ୍ରତିଟି ଶିରା ପ୍ରଶିରାରେ ତାର ଶୀତଳ ପବନ ଓ ମଧୁର ଜଳର ଧାରା ରକ୍ତ ରୂପେ ପ୍ରବାହିତ ହେଉଛନ୍ତି। ଯେପରି ମା'ର କ୍ଷୀର ଅମୃତ ସମ ହୋଇଥାଏ ନିଜ ସନ୍ତାନ ପାଇଁ, ସେପରି ଏହି ଗାଁର ପାଣି ପବନ ପାଇଁ ମୋର ଶରୀରରେ ଶକ୍ତି ପ୍ରବାହିତ ହେଉଅଛି। ଦିବସ ବିତଇ କୃଷି ପାରିଶ୍ରମେ ଯାର, ମଧୁର ଆରାମେ ରଜନୀ ଯା ମନଲୋଭା। ଆକାଶେ ଝୁଲଇ ରଜତ ତାରକା ହାର, ଋତୁରେ ଋତୁରେ କମନୀୟ ଯାର ଶୋଭା। ଛୋଟ ପରିସରେ ବଡ଼ର ପ୍ରତୀକ ସମ, ସାନ ସାନ ଯହିଁ କଳକାରଖାନା ମାଳେ। କାରିଗରୀ କାମେ କଳ୍ପନା ଅନୁପମ, ଯଶ ଗୌରବ ରେଖିଦିଏ ଜାତି ଭାଳେ। ସଚେତନ ଯହିଁ ସୁନୀତି ଚାଲିତ ମନ, ସଭା ସମିତିରେ ନ୍ୟାୟ ବିଚାରର ରୀତି। ସ୍ନେହ ମମତା ସବୁଠାରୁ ଆଦର ଧନ, ଜ୍ଞାନ ଆହରଣେ ସବୁରି ସାଧନା ପ୍ରୀତି। ସାଥୀ ଗହଣରେ ଗଳ୍ପ ଆମୋଦେ ହଜି, କାମ ଅବସରେ ଯହିଁ ଫୁଲି ଉଠି ଛାତି। କେତେ କଇଁ ତୋଳା ପାଣି ପହଁରାରେ ମଜି, ମେଳା ମଉଛବେ ଯହିଁ ମୁଁ ରହିଲି ମାତି। ସେହି ଗାଁ ମୋର ସ୍ମୃତିରେ ଅଲିଭା ଗାର, ତାକୁ ସାନ ମଣି କେହିକି ହୋଇଛି ବଡ଼। ତାହାରି ବୁକୁରେ କେତେ ହସ ଲୁହ ଧାର, ତା ବିନା ସଜୀବ ପାଲଟେ ନାହିଁ କି ଜଡ଼। ସେଭଳି ଗାଁରେ ଧରଣୀ ରହିଛି ଭରି, ମୋ ଦେଶ ଜୀବନ ଗାଁ ଘେନି ଗଢ଼ା ସିନା। କେଉଁ ଗାଁ ଗୋଟି ନୁହେଁ ବା ମୋ ଗାଁ ସରି, କେଉଁଠି ଅଛି ବା ମୋ ଭାଇ ବନ୍ଧୁ ବିନା। ଜାଣେ ପ୍ରତି ଗାଁ ମୋ ଗାଁ ବାରତା କହେ, ମୋ ଦେଶର କେଉଁ କିରତି ବା ନୁହେଁ ମୋର। ମୋ ଗୀତି କାହାଣୀ ପ୍ରତି ଗାଁ ସିନା ବହେ, ପ୍ରତି ପ୍ରାଣୀ ତେଣୁ ବନ୍ଧା ମୋ ପ୍ରାଣ ଡୋର। ଏଠାରେ କବି କହିଛନ୍ତି, ଗାଁର ପରିସର ଛୋଟ ହେଲେ ମଧ୍ୟ ଏଠାରେ ଛୋଟ ଛୋଟ କଳକାରଖାନାମାନ ଗଢ଼ି ଉଠିଛି। ଗାଁର ସରଳ ଶାନ୍ତ ଲୋକମାନେ ନିଜର କଳା କାରିଗର କୀର୍ତ୍ତି କଳାପ ରତି ଯାଇଛନ୍ତି। କାରିଗର କୁଳର ପିଲାଟି ନିଜର ହାତର କାଉଁରୀ ସ୍ପର୍ଶରେ ବଡ଼ ବଡ଼ ସୁନ୍ଦର କାରୁକାର୍ଯ୍ୟ କରିପାରିଛନ୍ତି, ଯାହା କେବଳ ଗୋଟିଏ ଗାଁ ପାଇଁ ନୁହେଁ, ସମଗ୍ର ଦେଶ ଜାତିର ଯଶ ଗୌରବ ରୂପେ ପରିଣତ ହୋଇଛି।